ପରମଚ୍ଛ ପ୍ରଭୁ ଚିରନ୍ତନ ସତ୍ୟ ଆମେ କେବଳ ତୁମରି ଆଜ୍ଞା ବହ ହୋଇ ଉଠୁ ଓ ସତ୍ୟର ବିଧାନକୁ ଆଶ୍ରୟ କରି ଜୀବନ ଧାରଣ କରୁ ଆମେ ବେଦାନ୍ତ ନିହିତ ଅର୍ଥକୁ ବୁଝିବା ପାଇଁ ତାକୁ ଅନୁଭବ କରିବା ପାଇଁ ଆମେ ଉପନିଷଦର ଚିନ୍ତନ ଭିତରକୁ ପ୍ରବେଶ କରିବା ପାଇଁ ଆମେ ସକାଳ ସ୍ନାନ ସାରି ଏହି ବେଦାନ୍ତ ଜନନୀର ପାଦ ପଦ୍ମରେ ନିଜକୁ ଭକ୍ତିପୂତ ଅର୍ପଣ କରି ତାଙ୍କ ଚରଣରେ ଉପାସନା ପାଇଁ ସମବେତ ହୋଇଛୁ ଉପନିଷଦ୍ ଆମକୁ ଏକ ନୂତନ ଜୀବନ ଏକ ସର୍ବୋତ୍ତମ ଜୀବନ ଆଡ଼କୁ ଆମକୁ ନେଇଯାଉଛି ଉପନିଷଦ୍ ଏକ ବିଶାଳ ସମ୍ପର୍କ ତିଆରି କରୁଛି ଆମ ଭିତରେ ଏକ ଆତ୍ମିକ ସେତୁଟିଏ ହେଇ ଆମ ଭିତରେ ଏକ ଦିବ୍ୟ ଆସ୍ପୃହାର ବନ୍ୟକୁ ପ୍ରଜ୍ଜଳିତ କରୁଛି ଉପନିଷଦ ପ୍ରକୃତରେ ଏକ ଶିକ୍ଷାର ଭୂମିକୁ ପ୍ରସ୍ତୁତ କରିଛି ଭାରତବର୍ଷରେ ଉପ ଅର୍ଥ ଅତି ନିକଟ ନିଷଦ ଅର୍ଥ ସ୍ଥିର ଅତି ନିକଟରେ ସ୍ଥିର ହୋଇକରି ଗୁରୁଙ୍କ ପାଖରେ ଶିଷ୍ୟମାନେ ବସୁଥିଲେ ଏବଂ ଗୁରୁଙ୍କର ଜ୍ଞାନର ଉର୍ଜା ଝରଝର ହୋଇ ତଳକୁ ବହି ଆସୁଥିଲା ଗୁରୁ ବସୁଥିଲେ ଉପରେ ଶିଷ୍ୟ ବସୁଥିଲେ ତଳେ ଏବଂ ଶିଷ୍ୟମାନେ ତାକୁ ପାନ କରୁଥିଲେ ଉପ ଅର୍ଥ ଉପରେ নি অৰ্থ নিকটৰে সৎ মনে বসবা উপেৰে অতি জনে বছুলৈ গুৰু আছোঁ শিষ্য অতি নিকটৰে বসুং জ্ঞানৰ চৰ্চা চলিছিল বিদ্যা চৰ্চা চলিছিল অতি বিনম্ৰতাৰদ্ধাৰ চিজ্ঞাসাৰ তাঁ অন্তর শিষ্য তাঁর অন্তর জিজ্ঞাসা জাণবা গুরুক প্রশ্ন পচারুলে গুরু তার শ্রদ্ধা পূর্বক সুন্দর উত্তর প্রশ্ন উপনিষদ পঠন করুছি সেমি প্রশ্ন উপনিষদ এক অথর্দর গোটি পর্ব এবং অথর্পবেদর ପ୍ରବକ୍ତା ଯେ ଋଷି ପିପଳଦ ଯେ ଅଥର୍ବ୍ୟବଦକୁ ରଚନା କରିଛନ୍ତି ଯିଏକି ଅଙ୍ଗିରସଙ୍କର ପୁତ୍ର ବୋଲି କୁହାଯାଏ ଏବଂ ଆମେ ଆଲୋଚନା କରିଥିଲୁ ଯେ ପିପଳ ଶବ୍ଦଟି ପିପଳ ଅର୍ଥ ଆମେ ଅସ୍ୱସ୍ଥ ବୃକ୍ଷ ବୋଲି ଅନେକ ଜାଗାରେ ବର୍ଣ୍ଣନା ଅଛି ଯେ ଅସ୍ୱସ୍ଥ ବୃକ୍ଷ ମୂଳରେ ଅଙ୍ଗିରସ ପିପଳଦଙ୍କୁ ବ୍ରହ୍ମାଙ୍କ ପୁତ୍ର ଅଙ୍ଗିରସ ପିପ୍ପଳଦଙ୍କୁ ଯେଉଁ ଜ୍ଞାନ ପ୍ରଦାନ କରିଥିଲେ ତାହା ଯୋଗୁଁ ତାଙ୍କ ନାଁ ହେଇଛି ପିପ୍ପଳଦ ଏବଂ ଯେତେ ଯେତେ ବେଦାନ୍ତ ନିହିତ ବା ବେଦର ସମସ୍ତ ଅର୍ଥକୁ ସେ ଜୀବନରେ ପ୍ରୟୋଗ କରିଥିଲେ ଅଥର୍ବବେଦ ତେଣୁ ଅଥର୍ବବେଦ ଭିନ୍ନ ବେଦ ବେଦ କହିଲାମାନେ ଆମେ ତିନୋଟି ବେଦକୁ ବୁଝାଉ କିନ୍ତୁ ଅଥର୍ପବେଦ ଏକ ଶେଷ ବେଦ ତାକୁ ବେଦ ହିସାବରେ ମଧ୍ୟ ନିଆଯାଇ ନଥିଲା ବହୁ ପରେ ଦାସଦେବ ତାକୁ ବେଦରେ ସଂଯୋଜିତ କଲେ ଏବଂ ସେ ବେଦଟା ହେଉଛି ସବୁ ବେଦର କ୍ରିୟାତ୍ମକ ଦିଗଟିକୁ ସୂଚନା କରୁଛି ଏଠି ଭେଷଜ ବିଜ୍ଞାନ ପଦାର୍ଥ ବିଜ୍ଞାନ ରସାୟନ ବିଜ୍ଞାନ ସମସ୍ତ ବିଜ୍ଞାନକୁ ଏଠି କ୍ରିୟାରେ ପ୍ରକ୍ରିୟାରେ ପରିଣତ କରୁଛନ୍ତି ତେଣୁ ଏଇ ଅଥର୍ବବେଦର ଗୋଟିଏ ଅଂଶ ହେଉଛି ଏଇ ପ୍ରଶ୍ନ ଉପନିଷଦ ଆଉ ପ୍ରଶ୍ନ ଉପନିଷଦ ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ଉପନିଷଦ୍ ଛଅ ଜଣ ଋଷିପୁତ୍ର ଭରଦ୍ୱାଜ ସତ୍ୟକାମ ଗାର୍ଗ୍ୟ କୌଶଲ୍ୟ ଭାର୍ଗବ ଗବନ୍ଧି ଏ ସମସ୍ତେ ଜଣେ ଜଣେ ଋଷିପୁତ୍ର ଏମାନେ ସମସ୍ତେ ବ୍ରହ୍ମନିଷ୍ଠ ବ୍ରହ୍ମଜ୍ଞାନୀ ସାଧକ ସାଧନାର ଏକ ଅତି ଉଚ୍ଚ ଉଚ୍ଚଙ୍ଗ ଶିଖରକୁ ଯାତ୍ରା କରିବାର ସେମାନେ ଜଣେ ଜଣେ ପ୍ରାର୍ଥୀ ସମସ୍ତେ ଜ୍ଞାନର ଉର୍ଜାରେ ନିଜକୁ ପ୍ରଭାବିତ କରିଛନ୍ତି କୃଷି ପରମ୍ପରା ଦ୍ୱାରା ସେମାନେ ସମସ୍ତେ ପିତାଙ୍କର ଉର୍ଜାରେ ସେମାନେ ପ୍ରଭାବିତ ତଥାପି ତାଙ୍କ ଭିତରେ ଜ୍ଞାନର ପିପାସା ସମସ୍ତେ ଜଣେ ଜଣେ ଜିଜ୍ଞାସୁ ଭକ୍ତ ଏବଂ ତାଙ୍କ ଜିଜ୍ଞାସା ତାଙ୍କୁ ଉର୍ଦ୍ଧକୁ ଉର୍ଦ୍ଧ୍ୱକୁ ନେଇଯାଉଛି ଏବଂ ଜ୍ଞାନକୁ ପ୍ରାପ୍ତ କରିବା ପାଇଁ ସେମାନେ ଭ୍ରମଣ କରୁଥିଲେ ସେ ଋଷିଙ୍କୁ ଚରକ ବୋଲି ମଧ୍ୟ କୁହାଯାଏ ସେମାନେ ଚାରଣ କରୁଥିଲେ ସେମାନେ ପ୍ରକୃତିରୁ ପ୍ରକୃତିକୁ ଗୁରୁ ବୋଲି ସ୍ୱୀକାର କରି ପ୍ରକୃତିରୁ ଜ୍ଞାନ ଅର୍ଜନ କରୁଥିଲେ ସେମାନେ ଉତ୍ସାହରୁ ଜ୍ଞାନ ଅର୍ଜନ କରୁଥିଲେ ଅଭିପ୍ସାରୁ ଜ୍ଞାନ ଅର୍ଜନ କରୁଥିଲେ ଏବଂ ଗୁରୁଙ୍କ ପାଖରୁ ଜ୍ଞାନ ଅର୍ଜନ କରୁଥିଲେ ସବୁଠି ତାଙ୍କର ଜିଜ୍ଞାସାର ଆଖି ଯେମିତି ଅନେଇ ରହିଥିଲା କିଛି ପ୍ରାପ୍ତ କରିବା ପାଇଁ ଏମିତି ଜିଜ୍ଞାସା ନେଇକରି ସେମାନେ ଆସିଛନ୍ତି ପିପଳଦଙ୍କ ପାଖକୁ ଏବଂ ଆସିଲା ବେଳେ ଋଷିଙ୍କ ଋଷି ପରମ୍ପରା ଅଛି ଯେତେବେଳେ ଋଷିପୁତ୍ରମାନେ ଆଶ୍ରମକୁ ଗୁରୁଙ୍କ ପାଖକୁ ଆସନ୍ତି ସେମାନେ କେବେ ଖାଲି ହାତରେ ଆସନ୍ତିନି ଆସିଲାବେଳେ ଆଣିଥାନ୍ତି ତଣ୍ଡୁଳ ଚାଉଳ କିଛି ଜାଳେଣୀ ଆଉ ଘୃତ ଏ ତିନିଟା ଜିନିଷକୁ ଆଣିକିରି ଆସିଥାନ୍ତି ଆଉ ସେମାନେ ଋଷିଙ୍କ ପାଦପଦ୍ମରେ ତାକୁ ସମର୍ପଣ କରନ୍ତି ଅର୍ଥାତ୍ ଏ ତିନୋଟି ଜିନିଷ ଯଜ୍ଞର ଗୋଟିଏ ଗୋଟିଏ ନୈବେଦ୍ୟ ଏବଂ ଏହାର ଏକ ପ୍ରତୀକାତ୍ମକ ଅର୍ଥ ମଧ୍ୟ ଶ୍ରୀ ଅରବିନ୍ଦ କରିଛନ୍ତି ଯେ ତଣ୍ଡୁଳ ଅର୍ଥ ଏକ ଭରପୁର ପ୍ରାଣଶକ୍ତିକୁ ନେଇକରି ଏଠିକୁ ଆସିଥାନ୍ତି ସୁନ୍ଦର ଶରୀର ସଂଯମୀ ଶରୀର ଯିଏ ଦମ ସମ ଏ ଶରୀରର କି ପ୍ରିୟ ପ୍ରୟୋଗ କରାହୋଇଥାଏ ସେଇଟା ହେଉଛି ସେମିତି ଗୋଟେ ଗୋଟେ ବିପୁଳ ପ୍ରାଣଶକ୍ତିକୁ ନେଇକି ସେମାନେ ଆସିଥାନ୍ତି ଦୁର୍ବଳ ମନ ହୋଇକି ଆସିନଥାନ୍ତି ଆଉ ଜାଳେଣୀ ଅର୍ଥ ଏକ ସୁନ୍ଦର ଶରୀର ମଜବୁତ ଶରୀର ଆଉ ଘୃତ ଅର୍ଥ ଜ୍ଞାନ ଶରୀର ପ୍ରାଣ ଏବଂ ଜ୍ଞାନ ଏ ତିନୋଟିକୁ ଧରିକିରି ସେମାନେ ଆସିଥାନ୍ତି ମୁକ୍ତ ଭାବରେ ଗୁରୁଙ୍କ ପାଦପଦରେ ଅର୍ପଣ କରନ୍ତି ଏବଂ ସେ ତିନୋଟିକୁ ସେ ଯଜ୍ଞ କରିଦିଅନ୍ତି ପ୍ରାଣର ଯେଉଁ ଲୟାଲ କ୍ୱାଲିଟି ଶରୀର ଯେଉଁ ଯେଉଁ ନିମ୍ନ ସ୍ତରର ଗୁଣ ଏବଂ ସମସ୍ତ ଜ୍ଞାନ ଯାହା ଜାଣିଥିଲେ ତାକୁ ସେମାନେ ଅର୍ପଣ କରିଦିଅନ୍ତି ଏବଂ ଶୁଦ୍ଧ ହୋଇଯାଆନ୍ତି ଅଗ୍ନିରେ ତେଣୁ ତାକୁ ମନର ଧାରଣା ପ୍ରାଣର ଇଚ୍ଛା ଏବଂ ଶରୀରର ସମସ୍ତ ସୌନ୍ଦର୍ଯ୍ୟତାକୁ ସବୁ ଯଦି ଗୁରୁଙ୍କର ବା ଯଜ୍ଞ କୁଣ୍ଡରେ ଆସ୍ପୃହାର କୁଣ୍ଡରେ ସେ ଅଗ୍ନିର କୁଣ୍ଡରେ ଯଦି ସମର୍ପଣ କରି ନ ଦିଆଯାଏ ତାହେଲେ ନୂତନ ଜ୍ଞାନ ପ୍ରାପ୍ତ ହୋଇପାରିବ ନାହିଁ ତେଣୁ ଶୁଦ୍ଧ ଜ୍ଞାନ ପାଇଁ ସେମାନେ ଯଜ୍ଞ କରୁଥିଲେ ତା ଏକ ପ୍ରତୀକାତ୍ମକ ଅର୍ଥ ରହିଛି ସେମିତି ଭାବରେ ସେମାନେ सितोन रुलो धरी आ जाडणी एवं वृत्त धरी से माने पहुचिले रुसिंका पाखरे एवं रुसिंका पदपद्मरे प्रणाम करी कहले हे भगवान हमरो अनेक प्रश्न रही छि किछ प्रश्नर आपण उत्तर दियंत त्रुसि पिप्पलद समाननको श्रद्धा र सह स्वीकार करले ଯେମିତି ସିଏ ଅନେଇ ବସିଥିଲେ ସେମିତି ଜଣେ ଅଭିପସୁ ଶିକ୍ଷକକୁ ଏ ସେ ଛାତ୍ରଙ୍କୁ ଋଷି ଅନେଇ ବସିଥିଲେ ଏବଂ ସେମାନଙ୍କୁ ଶ୍ରଦ୍ଧାପୂର୍ବକ କହିଲେ ଯେ ତୁମେ ମୋ ସହିତ ଗୋଟିଏ ବର୍ଷ ରହିବ ମୋ ସହିତ ତପସ୍ୟା କରିବ ବ୍ରହ୍ମଚର୍ଯ୍ୟା ଆଚରଣ କରିବ ଗୋଟିଏ ବର୍ଷ ରହିଲା ପରେ ତୁମକୁ ତୁମର ପ୍ରଶ୍ନ ପଚାରିବାର ଅଧିକାର ରହିବ ଏବଂ ଯଥା মান্য প্ৰশ্ন তুমি পচাৰিব যদি বিজ্ঞাশ্যাম স্বং হ বা হি বক্ষম ই যদি মই তাক জানিথি তোমাৰ প্ৰশ্নৰ উত্তৰ মু তাক কহি অনয় নিজক সৰ্বজ্ঞ বুলি যে কওঁ নহয় যদি বিনয়পূৰ্ক কওঁ যদি মই জানি থি তুমি মই ৰহিব মই ব্ৰহ্মচৰ্য পালন কৰ মোৰ সৈতে তপস্যা কৰ ମୁଁ ଯେମିତି ଚଳିବି ସେମିତି ଚଳିବି ଯେମିତି ଖାଇବ ମୁଁ ଯେମିତି ଖାଉଥିବି ସେମିତି ଖାଇବ ମୋ ସହିତ ସହନ କରିବ ସବୁ କାର୍ଯ୍ୟ ମୋ ସହିତ କଲାପରେ ଅଧିକାଂଶ ପ୍ରଶ୍ନର ଉତ୍ତର ତୁମକୁ ମିଳିଯାଉଥିବ ଜୀବନଚର୍ଯ୍ୟା ସହବିଭାଜନ ଦ୍ୱାରା ଗୁରୁ ଶିଷ୍ୟର ଏକ ନିବିଡ଼ ସମ୍ପର୍କ ତିଆରି ହୁଏ ଏବଂ ତା ଭିତରେ ମଧ୍ୟ ବିଦ୍ୟାଧ୍ୟୟନ କାର୍ଯ୍ୟ ଚାଲେ ତା ଭିତରେ ଅନେକ ଜିଜ୍ଞାସାର ଉତ୍ତର ସବୁ ମିଳିଯାଏ ଏବଂ ତାପରେ ଯଦି ତୁମେ ଆହୁରି କିଛି ଜାଣିବାକୁ ଇଚ୍ଛା କରୁଛ ତାହେଲେ ମୁଁ ଯଦି ଜାଣିଥିବି ତାକୁ ମୁଁ କହିବି ଏବଂ ବିନୟ ପୂର୍ବକୁ ସେମାନେ ପ୍ରସ୍ତୁତ ହୋଇ ଆସିଥିଲା ଭଳି ଗୋଟିଏ ବର୍ଷ ଗୁରୁଙ୍କ ସହିତ କାଳାତିପାତ କଲେ ଗୋଟିଏ ବର୍ଷ ପରେ ଗୁରୁଙ୍କ କଥା ଅନୁସାରେ ପ୍ରଶ୍ନ ପଚାରିବାର ତାଙ୍କର ଅଧିକାର ମିଳିଲା ସର୍ବପ୍ରଥମେ କାତ୍ତାୟନଙ୍କ ପୁତ୍ର କବନ୍ଧି ଏକ ମୌଳିକ ପ୍ରଶ୍ନ ପଚାରିଛନ୍ତି ସେ ଗୁରୁଙ୍କ ନିକଟକୁ ଆସି ପଚାରୁଛନ୍ତି ହେ ଭଗବାନ ଏଇ ଜଗତକୁ ଏଇ ଜଗତରେ ଯେଉଁ ପ୍ରଜାମାନେ ସୃଷ୍ଟି ହୋଇଛନ୍ତି ଏ ଜଗତରେ କୀଟ ପତଙ୍ଗ ତରୁ ଲତା ବୃକ୍ଷ ସବୁ କିଛି ସେମାନେ କେଉଁଠାରୁ ଉତ୍ପନ୍ନ ହୋଇଛନ୍ତି ଇମା ପ୍ରଜା ପଜାୟନ୍ତେ ଇତିହ କୃତ ହେବା ଇମା ପ୍ରଜା ପଜାୟନ୍ତେ ଇତି କେଉଁଠାରୁ ଏ ପ୍ରଜାମାନେ ଉତ୍ପନ୍ନ ହୋଇଛନ୍ତି ଅର୍ଥାତ୍ ସୃଷ୍ଟି ତତ୍ଵର ଗୋଟିଏ ମୂଳ ପ୍ରଶ୍ନ ଯେ ଆମେ ସମସ୍ତେ କେଉଁଠୁ ସୃଷ୍ଟି ହୋଇଛୁ କିଏ ଆମକୁ ସୃଷ୍ଟି କରିଛନ୍ତି ଏ ଜଗତକୁ କିଏ ସୃଷ୍ଟି କରିଛନ୍ତି କେମିତି ସୃଷ୍ଟି ହୋଇଛନ୍ତି ତା'ର ସ୍ପଷ୍ଟ ଉତ୍ତର ସେ ଦେଇଛନ୍ତି ଋଷି ଏହି ଜଗତର ଯେଉଁ ସନ୍ତାନମାନଙ୍କ ତୁମେ ଦେଖୁଛ ବିଭିନ୍ନ ରୂପକୁ ସବୁ ଦେଖୁଛ ରୂପ ଅରୂପ ଅନେକ ବସ୍ତୁ ଏଠି ସୃଷ୍ଟି ହୋଇଛନ୍ତି ଏମାନଙ୍କୁ ପ୍ରଜାପତି ସୃଷ୍ଟି କରିଛନ୍ତି ଅର୍ଥାତ୍ ସେ ବିଶ୍ୱ ପିତା ସେ ଶାଶ୍ୱତ ପିତା ପ୍ରଜାପତି ଦି ଇଟାର୍ଲ୍ ଫଦର୍ ବୋଲି ଶ୍ରୀ ଅରବିନ୍ଦ କହୁଛନ୍ତି সে নিজে প্রজা কামন তা সৃষ্টি করিবার কামনা উৎপন্ন হল সে সৃষ্টি করা তা সেই কামনার সংকল্প হচ্ছে গোটে তপস্যার সংকল্প সে তপহ কলে সে আমি আমি যেত কিছু সৃষ্টি করা আমি গোটে সংকল্প করু সংকল্প হচ্ছে গোটে প্রকার তপস্যা এবং ଗୋଟେ ବିଚାର ବିଚାର ଏବଂ ତପସ୍ୟା ଏକ ଶକ୍ତି ରୂପରେ ଯେତେବେଳେ କ୍ରିୟା କରେ ସେତେବେଳେ କିଛି ସର୍ଜନା ହୁଏ ସେଇଭଳି ଭାବରେ ସେହି ବିଶ୍ୱପିତାଙ୍କର ତପଶକ୍ତିରୁ ଇଟାର୍ ଏନାର୍ଜିରୁ ସୃଷ୍ଟି ହେଲା ଦୁଇଟି ତତ୍ଵ ସେ ହେଉଛି ରହି ଆଉ ପ୍ରାଣ ସେହି ଦୁଇଟି ଜୀବନ୍ତ ତତ୍ଵ ଗୋଟିଏ ହେଉଛି ରଇ ସେ ଜଣେ କହୁଛନ୍ତି ଯେ ଇଟର୍ନାଲ ମ୍ୟାଟାର୍ ସେ ଶାଶ୍ୱତ ପୃଥିବୀ ଗୋଟିଏ ସୃଷ୍ଟି ହେଲା ଏବଂ ରଇ ଅର୍ଥାତ୍ ଏ ପୃଥିବୀ ପୃଷ୍ଠରେ ଏକ ପୃଥିବୀ ଭିତରେ ରହି ଏ ପୃଥିବୀକୁ ପରିଚାଳିତ କରୁଥିବା ଏକ ପ୍ରାଣ ଏ ପ୍ରାଣ ଏବଂ ରଇ ଏ ଦୁଇ ଜଣ ସୃଷ୍ଟି ହେଲେ ଏବଂ ସେମାନେ বিশ্বপিটা প্রতিশ্রুতি দেয় আমি বহু প্রজা সৃষ্টি করে দেবা আমি যেত সৃষ্টি প্রক্রিয়াকে সৃষ্টি হুয়ে সেত একা একা কতবে সৃষ্টি হয়ে পাই সৃষ্টিপ দুই দরকার হুয়ে সেই গীতার মধ্যে অহযজ্ঞং প্রজা সৃষ্ট পুরোবাচ প্রজাপতি যে দুই সহযজ্ঞ সহ অর্থাৎ এক অধিক ଆମେ ସହ ବୋଲି କହୁ ଅର୍ଥା ଦୁଇ ନହେଲେ ଦୁଇ ଜଣଙ୍କର ଭିତରେ ଗୋଟିଏ ସହବିଭାଜନ ସହ ମିଳନ ଦ୍ଵାରା ସେମାନେ ନୂତନ ସୃଷ୍ଟି ସମ୍ଭବ ହୁଏ ଯେମିତି ପିତା ଆଉ ମାତା ଉଭୟଙ୍କର ଏକ ପ୍ରକ୍ରିୟା ଦ୍ୱାରା ତାଙ୍କ ଭିତରେ ସହ ବିଭାଜନ ଦ୍ୱାରା ଗୋଟେ ମିଳନ ଦ୍ୱାରା ଯେମିତି ସନ୍ତାନ ଉତ୍ପନ୍ନ ହୁଏ ସେମିତି সে কই হোচিমেলি ইটার্নাল ফিমেল স্ত্রী এবং প্রাণ হচ্ছে পুরুষ এ দুই জনক মিলন সৃষ্টি হল বহু প্রজা বহু প্রজা সৃষ্টি হলে এবং তাকে সে আলোচনা করছেন সেই রই কণ এবং আদিত্য কণ সে আদিত্য হচ্ছেন এই প্রাণ হচ্ছেন আদিত্য সে হচ্ছেন সূর্য ଆଉ ରହି ହେଉଛନ୍ତି ଚନ୍ଦ୍ରମା ଆମେ ଯେତେକିଛି ମୃତ ଅମୃତ ଏ ବସ୍ତୁ ସକଳ ଦେଖୁଛେ ଏସବୁ ହେଉଛନ୍ତି ରହି ଅର୍ଥାତ୍ ମେଟାର୍ ସୂକ୍ଷ୍ମବସ୍ତୁ ସ୍ଥୂଳ ବସ୍ତୁ ଏ ସମସ୍ତେ ହେଉଛନ୍ତି ମେଟାର୍ ସମସ୍ତେ ହେଉଛନ୍ତି ରହି ସମସ୍ତେ ହେଉଛନ୍ତି ଚନ୍ଦ୍ରମା ଏବଂ ସେମାନଙ୍କୁ ଯିଏ ମୃତ କରିଛି ଯିଏ ପରିଚାଳିତ କରୁଛନ୍ତି ଏବଂ ଜୀବନ୍ତ କରୁଛନ୍ତି ଗତିଶୀଳ କରୁଛନ୍ତି ସିଏ ହେଉଛନ୍ତି ପ୍ରାଣ ସେ ହେଉଛନ୍ତି ଆଦିତ୍ୟ ତାର ସୁନ୍ଦର ଉଦାହରଣ ଦେଉଛନ୍ତି ଯେ ପ୍ରତ୍ୟେକ ରହି ଭିତରେ ସେ ପ୍ରାଣ ଅଛନ୍ତି କିନ୍ତୁ ପ୍ରାଣ ସୁପ୍ତ ରୂପରେ ଅଛନ୍ତି ଯେତେବେଳେ ପରମ ପ୍ରାଣଙ୍କର ଉଦୟ ହୁଏ ଭିତରେ ଥିବା ସୁପ୍ତ ପ୍ରାଣ ଜାଗ୍ରତ ହୁଏ ଏମିତି ପ୍ରତ୍ୟେକ ଜୀବ ଭିତରେ ଜଣେ ଜଣେ ସୂର୍ଯ୍ୟ ଅଛନ୍ତି କିନ୍ତୁ ବାହାର ସୂର୍ଯ୍ୟ ଯେ ଯେତେବେଳେ ସେ ପରମ ସୂର୍ଯ୍ୟ ଯେତେବେଳେ ଉଦୟ ହୁଅନ୍ତି ଭିତରେ ଥିବା ସୂର୍ଯ୍ୟ ସେ ଜାଗ୍ରତ ହୁଅନ୍ତି ସାଧାରଣ ଜୀବନରେ ବି ଆମେ ଦେଖୁଛେ ଯେତେବେଳେ ରାତି ଯେତେବେଳେ ସନ୍ଧ୍ୟା ହେଇଆସୁଛି ସମସ୍ତେ ଶୋଇଯାଆନ୍ତି ଗଛ ଲତା ଆଉ ମଣିଷ ଜୀବଜନ୍ତୁ ସମସ୍ତେ ଶୋଇଯାଆନ୍ତି ଘରକୁ ଫେରିଆସନ୍ତି ନିଦ୍ୟା ହୋଇଯାଏ ଅର୍ଥାତ୍ ଯେମିତି ପ୍ରାଣଶକ୍ତି ଶୋଇପଡ଼ିଲା ଯେତେବେଳେ ପୁଣି ସୂର୍ଯ୍ୟ ଉଦୟ ହେବେ ସମସ୍ତେ ଚଢ଼େଇ ବସା ଛାଡ଼ିକି ବାହାରକୁ ବାହାରି ଆସେ ତା ଭିତରେ ଗୋଟେ ଅପୁରନ୍ତ ଶକ୍ତି ଜାଗ୍ରତ ହୁଏ ଗଛମାନେ ତାଙ୍କର ପତ୍ରକୁ ମେଲେଇ ଦିଅନ୍ତି ଫୁଲ ବିକଶିତ ହୁଏ ଆଉ ଶ୍ରମିକ କୃଷକ ସମସ୍ତେ ଘରୁ ବାହାରିଯାଆନ୍ତି କର୍ମମୁଖର ହୋଇ ଉଠନ୍ତି ଏମିତି ପ୍ରାଣଶକ୍ତି ତାଙ୍କ ଜାଗ୍ରତ ହୋଇ ଉଠିଲା ଅର୍ଥାତ୍ ଏଇ ପ୍ରାଣଶକ୍ତିରେ ପ୍ରଭାବିତ ହେଉଛି ଆଉ ଜଣେ ପ୍ରାଣଶକ୍ତି ଦ୍ୱାରା ତେଣୁ ଉର୍ଦ୍ଧ୍ୱ ପ୍ରାଣ ଏବଂ ନିମ୍ନ ପ୍ରାଣ ଏମାନଙ୍କ ଭିତରେ ଏକ ବିଶାଳ ସମ୍ପର୍କ ରହିଛି ଆମ ଭିତରେ ଥିବା କ୍ଷୁଦ୍ର ପ୍ରାଣ ଯେ ବିଶାଳ ପ୍ରାଣ ଯେତେବେଳେ ମୂଳ ପ୍ରାଣ ଜାଗ୍ରତ ହୁଅନ୍ତି ଏମାନେ ମଧ୍ୟ ଜାଗ୍ରତ ହୁଅନ୍ତି ସେତେବେଳେ ସେ ଗତିଶୀଳତା ଆରମ୍ଭ ହୋଇଯାଏ ତାପରେ ସୁନ୍ଦର ଭାବରେ ସେ କହୁଛନ୍ତି ଯେ ସେଇ ପ୍ରାଣ ସେ ହେଉଛନ୍ତି ସେ ହେଉଛନ୍ତି ବିଶ୍ୱପ୍ରାଣ ଅର୍ଥାତ୍ ସେ ହେଉଛନ୍ତି ବୈଶ୍ୱାନର সে হচ্ছে অগ্নি সে বিশ্বরূপা সে হচ্ছে প্রাণ অগ্নি উৎপত্তি হচ্ছে অর্থাৎ মেটার ভিতরে সে অগ্নি রয়েছে অন্য উপনিষদ মানকরে অনেক যে বস্তুগুলাকে দেখুছ তা ভিতরে জনে অগ্নি রই বস্তুগুলো টিষ্ঠিক অপনিষদ বর্ণনা করুচি দ্বয়রন্যম আচ্ছা দুইটা কাঠকর্ষণ করা যায় তা অগ্নি উৎপতি হুয়ে यदि काठ जदि शक्त अग्नि उत्पत्ति हो पारन अर्थ प्राणशक्ति जीवंत अग्नि उत्पत्ति हो पारन जी जिते टाण जे जे शक्तर से जीवंत भावना प्राण रही था अग्नि रही था दुईटी काठ को घषिले अग्नि था अग्नि प्राण भरे ही से बाहरी आसती घर्षण द्वारा सेम अग्नि ही से प्राण সেই শিবস্বরূপ সেটি পই রুসিটি সি প্রাণক স্তুতি করুছন্তি বিশ্বরূপং হরিণং জাতবেদসম পরাयणং জতিরীকং তপন্তম সহস্র রশ্মি সদা বর্তমান প্রাণ প্রজন্নমদয়েতি সেই প্রাণ সমস্তক ভিতরে সেই জীবন্ত জাগ্রত হিকৃ নুতন সৃষ্টিক পরিচালিত করুছন্তি এবং নুতন নুতর রূপরে এটি ସବୁ ପ୍ରଜା ବା ସବୁକିଛି ସୃଷ୍ଟି ସମ୍ଭବ ହୋଇପାରୁଛି ଏବଂ ପ୍ରଜାପତି ଏବେଟି ପ୍ରାଣ ଆଉ ରୋଇ ମାଧ୍ୟମରେ ନିଜକୁ ପ୍ରକାଶିତ ହେଉଛନ୍ତି ତେଣୁ ସିଏ ଗୋଟିଏ ସୀମିତ ରୂପ ନୁହନ୍ତି ପ୍ରଜାପତି ପ୍ରଜାପତି ବହୁ ଭାବରେ ଏଠି ବିଭକ୍ତ ହୋଇଛନ୍ତି ସେଥିପାଇଁ ସେ କହୁଛନ୍ତି ଯେ ସମ୍ବତ୍ସର ବୈ ପ୍ରଜାପତି ବର୍ଷ ଗୋଟେ ହେଉଛି ପ୍ରଜାପତି ଏବଂ ତାଙ୍କର ମଧ୍ୟ ଦୁଇଟା ରୂପ ଅଛି ସେ ହେଉଛି ଦକ୍ଷିଣାୟନ ଏବଂ ଉତ୍ତରାୟଣ ଅର୍ଥାତ୍ ଏଠି ସେ ସୂର୍ଯ୍ୟଙ୍କ ଦୁଇଟି ଗତି କଥା ସେ କହୁଛନ୍ତି ଗୋଟିଏ ଉତ୍ତର ଗତି ଗୋଟେ ଦକ୍ଷିଣ ଗତି ଏବଂ ଦକ୍ଷିଣ ଗତି ହିଁ ଗୋଟିଏ ଇଷ୍ଟପୂର୍ତ୍ତି ବା ଇଷ୍ଟ କାର୍ଯ୍ୟ କରିବାର ପାଇଁ ସେ କାର୍ଯ୍ୟ କରାଯାଏ ଏବଂ এই দুইটা গতি মাধ্যম দিয়ে সে পরিচালিত হচ্ছেন তাপরে সে কুচ বই প্রজাপতি এবং মাসরে দুইটা রূপে সেটি গতি করছেন অর্থাৎ গোটে শুক্লপক্ষ গোটে কৃষ্ণপক্ষ সেমিটি দিন বই প্রজাপতি সুন্দর ভাবে সে কুচাচ্ছেন গোটে অহরাত্র বই প্রজাপতি এবং অন্ন বই প্রজাপতি सृष्टि सृष्टि है सबुकि प्रजापति यसप्रजापति चलतो गर्भे प्रजापति गोटे गर्भरू अन्य गर्भको जात्रा चाहिँ ए प्रथम प्रश्न र उत्तर थामर कबन्धी प्रश्न र उत्तर विप्लव दे केमिति नूतन सृष्टि नूतन प्रजा म सृष्टिले ତା ଦ୍ୱିତୀୟ ପ୍ରଶ୍ନରେ ପଚାରୁଛନ୍ତି ଭାର୍ଗବ ଆଉ ସେ ଏକ ସୁନ୍ଦର ପ୍ରଶ୍ନଟେ ପଚାରିଛନ୍ତି ଯେ ଏଇ ଯେଉଁ ଜଗତ ଆମେ ଦେଖୁଛେ ସ୍ଥୂଳ ହେଉ ବା ସୂକ୍ଷ୍ମ ଜଗତ ସବୁ ଦେଖୁଛେ ଏ ଜଗତକୁ ବହୁ ଦେବତା ଜଗତ ଭିତରେ ବହୁ ଦେବତା ଏଠି ଆସିଛନ୍ତି ଜଗତ ଭିତରକୁ ଅନେକ ଦେବତା ଅଛନ୍ତି ଯେମାନେ ପ୍ରକାଶିତ মূত আউ কিছু দেবতা অনেক প্রকাশিত নুহার সে সুপ্ত ভাবে সে অন্তর্নিহিত হয়েকি অনেক কতজণ দেবতা সে প্রকাশিত হয়ে তাভিতরে কতজণ দেবতা অপ্রকাশিত আতেজ জন কি ভিতরে শ্রেষ্ঠ দেবতা সবুঠার বরিষ্ঠ দেবতা কিষি সুন্দর ভাবে কুমার एठे बहु देवतार कथा देवता माने प्रकाशित दिव्य शक्ति मान प्रकाशित देवता अर्थ दिव्य शक्ति दैत्यनाथ इति देव जी आलोकित जी ज्ञानगत जी शक्ति से होती देवता एवं बहु प्रजा प्रकाशित सूक्ष्म स्थूल रूप से प्रकाशित होती कितने तो ପ୍ରକାଶମାନ ଦେବତା ହେଉଛନ୍ତି ନଅ ଜଣ ସେ ହେଉଛନ୍ତି କିଏ କିଏ ନା ବାୟୁର୍ ଅଗ୍ନି ଆପୋ ପୃଥିବୀ ଆଉ ବାକ୍ ମନ ଚକ୍ଷୁ ସ୍ତ୍ୱମ୍ ତାପରେ ଏଇ ପଞ୍ଚମହାଭୂତ କହିଲେ ବାୟୁର୍ ଅଗ୍ନିର୍ ଆପୋ ପୃଥିବୀ ଆଉ ଆଉ ଗୋଟେ ଇଏ ହେଉଛି ବାହ୍ୟ ଦେବତା ପ୍ରକାଶିତ ଏବଂ ଅନ୍ତଃ ଦେବତା ହେଉଛନ୍ତି ଆମ ଭିତରେ ଆମର ଯେଉଁ ଅଙ୍ଗ ଗୁଡ଼ିକ ଜ୍ଞାନ ଅଙ୍ଗ ବାକ୍ମା ମନ ଚକ୍ଷୁ ସ୍ତ୍ର ଏଇ ଯେଉଁ ଆମ ଉପରେ ଆମର ମୁଖମଣ୍ଡଳ ଭିତରେ ଯେଉଁ ଦେବତାମାନେ ରହିଲେ ସେ ହେଉଛି ବାକ୍ ମନ ଚକ୍ଷୁ ଏବଂ ସ୍ତୋତ୍ର ଏଇ ଯେଉଁ ନଅ ଜଣ ଦେବତା ଏଠି ପ୍ରକାଶିତ ଏମାନେ କେହି କମ୍ ନୁହନ୍ତି ପ୍ରତ୍ୟେକ ଶ୍ରେଷ୍ଠ ଏଠି ତେଣୁ ଏଇ ନଅ ଜଣ ଦେବତା ପରସ୍ପର ଭିତରେ କଳହ କରିକିରି କହୁଛନ୍ତି ଯେ ଇଏ କହୁଛନ୍ତି ମୁଁ ବି ଶ୍ରେଷ୍ଠ ସିଏ କହୁଛି ମୁଁ ଶ୍ରେଷ୍ଠ ଏବଂ କାହିଁକି ସେମାନେ ଶ୍ରେଷ୍ଠ ବୋଲି ସେମାନେ ନିଜକୁ ଯୁକ୍ତି ସ୍ଥାପନ କରୁଛନ୍ତି

ଯେତେ ଦେବତା ଥିଲେ ନଅ ଜଣ ଆଉ ସୂକ୍ଷ୍ମସ୍ଥୂଳ ସମସ୍ତେ ନିଷ୍ପ୍ରାଣ ହୋଇଗଲେ ଅର୍ଥାତ୍ ସମସ୍ତେ ଯେମିତି ସ୍ଥିତିହୀନ ହେଇପଡ଼ିଲେ ସେମାନେ ମଧ୍ୟ ତାଙ୍କ ପଛେ ପଛେ ଜାଲିଯିବାକୁ ବାହାରିଲେ ପୁଣି ପ୍ରାଣ ଯେତେବେଳେ ଫେରିଆସୁଛନ୍ତି ଶରୀର ଭିତରକୁ ପୁଣି ସେମାନେ ମଧ୍ୟ ଫେରିଆସୁଛନ୍ତି ଯେମିତି ରାଣୀ ମହୁମାଛି ଫେରିଯାଏ ତା ପଛେ ପଛେ ଶ୍ରମିକ ମହୁମାଛି ମାନେ ପଳେଇ ଯାଆନ୍ତି ପୁଣି ଯେତେବେଳେ ରାଣୀ ମହୁମାଛି ବସାକୁ ଫେରିଆସେ ସେମିତି ଶ୍ରମିକ ମହୁମାଛି ମାନେ ଫେରିଆସନ୍ତି ପ୍ରାଣ ସେମିତି ଯେତେବେଳେ ଶରୀରରୁ ବାହାରି ପଳେଇଯାଏ ଏ ଆଖି ଥିବ କିନ୍ତୁ ଦେଖିପାରିବନି ଏ କାନ ଥିବ ଆଉ ଶୁଣିପାରିବନି ଏ ଶକ୍ତି ହିଁ ନାଇପଡ଼ିବେ ଏ ବାକ୍ ଥିବ ଏ କଥା କହିପାରିବନି ଏମାନେ ଗୋଟେ ରୂପ ହୋଇକି ଥିବେ କିନ୍ତୁ ୟାଙ୍କ ଭିତରେ ଶକ୍ତି ସବୁ ଚାଲିଯିବେ ତ ପ୍ରାଣ ହିଁ ଏଠି ଶକ୍ତି ରୂପରେ ସମସ୍ତଙ୍କ ଭିତରେ ଥିଲେ ଏକଥା ଯେତେବେଳେ ସେମାନେ ଦେଖିପାରିଲେ ଯେ ଅନ୍ୟ ଦେବତାମାନେ ବାକ୍ ଚକ୍ଷୁ ସ୍ତ୍ର ଏବଂ ବାୟୁ ପୃଥିବୀ ଅଗ୍ନି ଏମାନେ ସବୁ ଦେଖିପାରିଲେ ଯେ ଏ ଆମର ସ୍ଥିତି କାହିଁ ଏ ପ୍ରାଣ ଥିଲେ ବୋଲି ଆମେ ଥିଲୁ ତେଣୁ ଆମ ଭିତରେ ଶ୍ରେଷ୍ଠ ହେଉଛନ୍ତି ପ୍ରାଣ ଏବଂ ପ୍ରାଣ ଶ୍ରେଷ୍ଠ ଦେବତା ତାପରେ ସେମାନେ ସମସ୍ତେ ଏଇ ପ୍ରାଣର ସ୍ତୁତି କରିବାକୁ ଲାଗିଲେ ହେ ପ୍ରାଣ ତୁମେ ହିଁ ଏ ଜଗତ ସମସ୍ତେ ତୁମେ ହେଉଛ ଆମ ଭିତରେ ଆମେ ଯଦି ତୁମେ ରଥ ଚକ ହେଉ ତୁମେ ହେଉଛ ଆମ ଭିତରେ ଅଖ ଆଉ ତୁମକୁ ଲାଗିକି ଆମେ ରହିଥିବା ଯୋଗୁଁ ଆମେ ସମସ୍ତେ ପରିଚାଳିତ ହେଉଛୁ আর তুমি হচ্ছে আমার কেন্দ্র তুমি হচ্ছে ব্রহ্ম এ জগতরে যাহা কিছু হই তুমি হোচ মেঘ আর তুমি হচ্ছ বায়ু আছ বলে এটি বর্ষা হাছি এবং এটি সবুকি শস্য শামলার পরিপূর্ণ হয়ে যাও তেমন এই প্রাণ তুমি হি আমি ছাড়ি যাও না তুমি হোচ প্রজাপতি तुमे आमकरी हिँड गोटे गर्भहरू अन्य गर्भको जात्रा गरुछ एवं ति शक्ति आउ तुमे हिँ हौ स्वधा तो त पितृमा भाइ तुमे हौँ अग्नि आउषी भित्र तुमे हौ अंगीरस आ आुमे हौच ऋषि यज्ञ भितर तुमे हौच अग्नि तुमे हिँ परम विभूति आ तुमे हिँ सतपथी तुमे हिँ हौ श्री कि लर्ड अफ एक्जिस्टेन्स आउ तिम्रो ए विश्व र श्रेष्ठ स्वामी आ तुमे हिँ हौ भजन दाता तयमा दातरङ पिताङ माहा तुमे हौच पिता, पिता तुमे आमक भजन दो ଆମକୁ ପ୍ରତିପାଳନ କରୁଛ ଏମିତି ଭାବରେ ସେ ସୁନ୍ଦର ଭାବରେ ସମସ୍ତେ ଦେବତାମାନେ ଏ ପ୍ରାଣର ସ୍ତୁତି କରୁଛନ୍ତି ତାପରେ ତୃତୀୟ ପ୍ରଶ୍ନ ଆମେ ଆଲୋଚନା କରିଥିଲୁ ଯେ କୌଶଳଙ୍କ ପୁତ୍ର କୌଶଲ୍ୟ ଯେ ଅଶ୍ୱଳାୟନଙ୍କ ପୁତ୍ର ସେ ତୃତୀୟ ପ୍ରଶ୍ନ ପଚାରିଛନ୍ତି ଯେ ଏ ଶୀରକୁ ଭିତରେ ଆମେ ଆଲୋଚନା କରିଥିଲୁ ଯେ ଏ ପ୍ରାଣ କେଉଁଠାରୁ ଉତ୍ପନ୍ନ ହୋଇଛି ଛଅଟି ପ୍ରଶ୍ନ ଏବଂ ଏ ପ୍ରାଣକୁ କିଏ ଏ ଶରୀର ଭିତରକୁ ନେଇ ଆସିଲା ଏବଂ ଶୈର ଭିତରେ ରହି କେମିତି ସେ ବିଭାଜିତ ବିଭାଜିତ ହେଲେ ଏବଂ ସମସ୍ତଙ୍କୁ ପ୍ରତିପାଳିତ କରୁଛନ୍ତି ଏବଂ କେମିତି ସେ ପ୍ରାଣ ଏ ଶରୀରରୁ ବାହାରି ଯାଉଛନ୍ତି ପ୍ରାଣ ବାହାରେ କେମିତି ଅବସ୍ଥାନ କରିଛନ୍ତି ଆମ ଭିତରେ ତ ଅବସ୍ଥାନ କରିଛନ୍ତି ବାହାରେ କିପରି ଅବସ୍ଥାନ କରିଛନ୍ତି ଏବଂ ଷଷ୍ଠ ପ୍ରଶ୍ନ ଥିଲା ତାଙ୍କର ଏଇ ଆଧ୍ୟାତ୍ମିକ କ'ଣ କିପରି ସେ ଆଧ୍ୟାତ୍ମିକ ବିଦ୍ୟାକୁ ସେ ଧାରଣ କରିଛନ୍ତି ଏହି ଯେଉଁ ଛଅଟି ପ୍ରଶ୍ନ ସେ ସୁନ୍ଦର ଭାବରେ ପଚାରିଥିଲେ ଏବଂ ତାକୁ ଆମେ ଆଲୋଚନା କରିଥିଲୁ ଯେ ସେ ଆତ୍ମାରୁ ହିଁ ପ୍ରାଣ ଜାତ ଏବଂ ତାକୁ କେମିତି ସଜ୍ଞାନ ମନ ସେ ପ୍ରାଣକୁ ନେଇ ଆସିଲେ ଏବଂ ସେ ଶରୀର ଭିତରକୁ ପ୍ରବେଶ କରାଇଲେ ତାପରେ ଶରୀର ସେ ଜୀବନ୍ତ ହୋଇ ଉଠିଲା କେତେବେଳେ ପର୍ଯ୍ୟନ୍ତ ମନ ହିଁ ଏଇ ପ୍ରାଣକୁ ସେ ପରମ ପିତାଙ୍କ ପାଖରୁ ଆଣିକିରି ଏଠି ସେ ଶ୍ରୀବନ୍ଦ ସୁନ୍ଦର ଭାବରେ କହୁଛନ୍ତି ସେହି ପ୍ରାଣ ହେଉଛନ୍ତି କୃତପ ଶକ୍ତି ଏବଂ ସେ ସଜ୍ଞାନ ବ୍ରହ୍ମଙ୍କ ଦ୍ୱାରା ସେ ମହତି ପ୍ରାଣ ସେ ଶରୀର ଭିତରକୁ ଅବତୀର୍ଣ୍ଣ ହୋଇଛନ୍ତି ଏବଂ ସେ ଶୀର ଭିତରେ ରହି ସେ ମୂଳ ପ୍ରାଣ ନିଜକୁ ବିଭାଜନ କରିଛନ୍ତି ସିଏ ହେଉଛନ୍ତି ସମ୍ରାଟ ସିଏ ବିଭାଜନ କରିକି ପାନ ଅପାନ ବ୍ୟାନ ଉଦାନ ସମାନ ଏହି ପଞ୍ଚ ଭାଗରେ ବିଭକ୍ତ କରିକିରି ପୃଥକ୍ ପୃଥକ୍ ଜାଗାରେ ଅବସ୍ଥାନ କରୁଛନ୍ତି ପ୍ରାଣକୁ ରଖିଲେ ଏବଂ ମସ୍ତିଷ୍କ ପାଖରେ ସେହି ମୁଖମଣ୍ଡଳ ଭିତରେ ଏବଂ ଆପଣକୁ ରଖିଲେ ନାହିଁ ତଳେ ଏବଂ ନାହିଁ ଉର୍ଦ୍ଧ୍ୱରେ ଏବଂ ଉପରେ ରହିଲା ପ୍ରାଣ ତଳେ ରହିଲେ ଅପମାନ ଏବଂ ମଝିରେ ଯିଏ ଖାଦ୍ୟକୁ ହଜମ କରୁଛନ୍ତି ହଜମ କରିକିରି କିଛି ଉର୍ଜାକୁ ଉପରକୁ ନେଉଛନ୍ତି ଏବଂ ତା'ର ଆଉ ଅନେକ ତାର ଅପଦ୍ରବ ଗୁଡ଼ାକ ବା ଯେଉଁଟା ସବୁ ଅନାବଶ୍ୟକ ଜିନିଷକୁ ତାକୁ ନେଇକରି ସୃଷ୍ଟି ପ୍ରକ୍ରିୟାରେ କରାଉଛନ୍ତି ଏବଂ ତାକୁ ନେଇକରି ସେ ବାହାର କରିଦେଉଛନ୍ତି ଅପୟନ ବାୟୁ ଦ୍ୱାରା ସେ ସମାନ ବାୟୁ ଖାଦ୍ୟକୁ ପଚନ କରୁଛି ସିଏ ଆମର ହୃତ୍କେନ୍ଦ୍ର ପାଖରେ ନାଇରୁ ହୃତ୍କେନ୍ଦ୍ର ଭିତରେ ସେ ହିଁ ରହୁଛନ୍ତି ଏବଂ ସମଗ୍ର ଶରୀର ଦ୍ୱାରା ଯେଉଁ ପ୍ରାଣ ବ୍ୟାପିକି ରହିଛି ସେ ହେଉଛନ୍ତି ବୟାନବାୟୁ ଏବଂ ଆଲୋଚନା ସୁନ୍ଦର ଭାବରେ କରିଥିଲୁ ସେ ବୟାନବାୟୁ କେମିତି ଆମ ଭିତରେ ହଜାରେ ନାଡ଼ି ଶହେ ନାଡ଼ି ମୁଖ୍ୟ ନାଡ଼ି ଏବଂ ତାପରେ ଶାଖା ନାଡ଼ି ଶହେ ଏକ ଏବଂ ତାପରେ ବାହସ୍ତର ହଜାର ଶାଖା ନାଡ଼ି ଦ୍ୱାରା ସେ ସରିଆଡ଼େ ସମଗ୍ର ଶରୀରର ପ୍ରତ୍ୟେକ ସେଲ୍କୁ ସେ ପ୍ରାଣ ଯାଉଛି ଏବଂ ଏ ଶରୀରକୁ ପ୍ରତିପାଳିତ କରିଛି ଏବଂ ଆଉ ଗୋଟିଏ ନାଡ଼ି ରହିଛି ସେ ହେଉଛି ଯେ ଉଦାହରଣ ଉଦାହରଣ ବାୟୁ ସେ ହେଉଛି ଉର୍ଦ୍ଧ୍ୱ ଗାମୀ କରୁଛି ସେ ମନୁଷ୍ୟକୁ ସମସ୍ତ ସମଗ୍ର ଜୀବନରେ ଯେଉଁ କାର୍ଯ୍ୟ କରିଛି ଏବଂ ଜ୍ଞାନ ଅର୍ଜନ କରିଛି ତାକୁ ନେଇକରି ପ୍ରାଣ ଏଇ ଉଦାନ ନାଡ଼ି ଦେଇକରି ସେ ଊର୍ଦ୍ଧ୍ୱଗାମୀ ହେଉଛି ଏବଂ ସେ ଯେତେବେଳେ ମୃତ୍ୟୁର ଶେଷ ସମୟରେ ସେ ଯେଉଁ କର୍ମ କଲା ଏବଂ ସେ କର୍ମର ଆଧାରରେ ସେ ଶରୀରରୁ ବାହାରିଗଲା ଏବଂ ତାର ଚେତନାର ଯେଉଁ ଆରୋହଣ ଯେଉଁ ଅନୁସାରେ ହେଲା ସେଇ ଅନୁସାରେ ସେ ପୁଣି ନବଜନ୍ମ ଲାଭ କରିବେ ଯଦି ସେ ସମଗ୍ର ଜୀବନରେ ଯଦି ଭଲ କାର୍ଯ୍ୟ କରିଥିବ ଭଲ ଚେତନା ଦ୍ୱାରା ନିଜକୁ ଶକ୍ତିଶାଳୀ କରିଥିବ ତାହେଲେ ସିଏ ଗୋଟିଏ ପୁଣ୍ୟ ଲୋକ ପ୍ରାପ୍ତ ହେବ ଆଉ ଯଦି ସିଏ କିଛି କରିନଥିବ ପାପ କିପରି କରିନଥିବ କି ପୁଣ୍ୟ କରିନଥିବ ତାହେଲେ ମନୁଷ୍ୟ ଲୋକ ପ୍ରାପ୍ତ ହେବ ଯଦି ଜୀବନରେ ସେ କେବଳ ସେ ଅକର୍ମ କରିଥିବ ଏବଂ ଯେଉଁ କାର୍ଯ୍ୟ କରିବା କଥା ନୁହଁ ସେଇ କାର୍ଯ୍ୟ କରିକିରି ଚେତନାକୁ ନିମ୍ନଗାମୀ କରାଇଥିବ ତାହେଲେ ସେ ନିଶ୍ଚିତ ପାପ ଲୋକ କରେ ଏବଂ ନିମ୍ନ ଜନିରେ ସେ ଜନ୍ମ ହେବ ଏବଂ ସେହି ଉଦାନବାୟୁ ଦ୍ୱାରା ସେ ଊର୍ଦ୍ଧ୍ୱକୁ ଗମନ କରିବ ତେଣୁ ଆମେ ପ୍ରତି ନିୟତ ସେ ଉଦାନବାୟୁ ଦ୍ୱାରା ତପସ୍ୟା ବି କରୁ ତାପରେ ସେ ସୁନ୍ଦର ଭାବରେ ଏ ପ୍ରଶ୍ନ ଗୁଡ଼ିକର ଉତ୍ତର ସେ ଦେଇ ଦେଇଦେଇ ଚାଲୁଛନ୍ତି ଏବଂ ସେହି ପ୍ରାଣ ହିଁ ଶେଷ ବେଦ ସେ ହିଁ ଆମର ଏକ ମୃତ ଅମୃତ କରିଛି ଏବଂ তা সহ আমি আলোচনা করে সে প্রাণর কু যে উপাসনা করে প্রাণ কু জা এবং প্রাণ সহিত নিজক শুদ্ধ প্রাণ সহিত নিজ জীবনযাত্রা কুহ প্রবাহ করায় সেই প্রকৃতর জ্ঞানী সে কেবে দুঃখ পায়ে না নিঃসন্তান হে না এবং সে সবুটি তার উৎপত্তি থাকে সবুঠি তাকে প্রবেশ এবং অমরত্ব সে প্রাপ্ত করে সে জীবনক অমৃত আড়ে যায়। যে যথার্থ ভাবে এই প্রাণ জানে জা সে হি অমৃত আড়াই যায় আজ তাপরে এই কথা আলোচনা করে সারা আমি চতুর্থ প্রশ্ন এই চতুর্থ প্রশ্ন পচারে গার্গ্য বিপলদু এবং ଆଜି ସମୟ ହେଲାଣି ଆମେ ଏହି କଥା ଟିକିଏ ମନ ନ କଲେ ଆସନ୍ତା କ୍ଲାସ୍କୁ ଆମେ ଚତୁର୍ଥ ପ୍ରଶ୍ନ ବିଷୟରେ ଆଲୋଚନା କରିବା ଏବଂ ସେ ପ୍ରଶ୍ନ ମଧ୍ୟ ଆମକୁ ଆଉ ଗୋଟିଏ ଊର୍ଦ୍ଧ୍ୱ ଆଡ଼କୁ ନେଇଯିବ ଋଷି ଗାର୍ଗ୍ୟଙ୍କର ପ୍ରଶ୍ନ ତାକୁ ପ୍ରଳଦ ଉତ୍ତର ଦେଉଛନ୍ତି ବର୍ତ୍ତମାନ ଆମେ ଯାହା ଆଲୋଚନା କଲେ ସେଇ କଥାକୁ ପରସ୍ପର ପରସ୍ପର ଭିତରେ ଟିକେ ଆଲୋଚନା କରିବା बर्तमान र अन्य बि अे आलोचना गए पूर्व जहाँ पढिलु सहीटाको टिकै आलोचना गरिदवा तसन् प्रश्नको आडको जुवा अन्य मैले आलोचना अक्षय भाइ आलोचना अक्षय भाइ